ହାଇ ଗାଇସ୍, ୱେଲକମ୍ ଟୁ ପ୍ରମୋଦକାଶେ। ସୋ ଆଫ୍ଟର ଏ ଲଙ୍ଗ୍ ଟାଇମ୍ ଏ ଭିଡ଼ିଓ ଆପଣଙ୍କ ପାଖକୁ ଆସିଛି। ତ ଆଇ ଏମ୍ ସୋ ସରି କି ମୁଁ ଆପଣଙ୍କୁ ଲାଷ୍ଟ 4 to 5 days ଭିତରେ କିଛି ଭିଡ଼ିଓ ପ୍ରୋଭାଇଡ଼ କରିପାରିଲିନି, ବିକଜ୍ ଲାଷ୍ଟ 3 days ମୁଁ କିଛି ଆଉଟ୍ ଅଫ୍ ଷ୍ଟେସନ୍ ଥିଲି, କିଛି ମୋର ପର୍ସନାଲ୍ କାମ ଥିଲା। ତ ସେଥିପାଇଁ କି ଭିଡ଼ିଓ ଆସିପାରିଲାନି, କାରଣ ମୁଁ ଟାଇମ୍ ପାଇଲିନି। ମୁଁ ଖୋଜୁଥିଲି କି ଟାଇମ୍ କେତେବେଳେ ମୋତେ ମିଳିଲେ, କି ଯଦି ହାଫ୍ ଆନ୍ ଆୱାର୍ କି 1 hour ବି ଫ୍ରି ଟାଇମ୍ ମୋତେ ମିଳେ ଯେଉଁଥିରେ କି ମୁଁ କାମ କରିପାରିବି, ସେମିତି ଟାଇମ୍ ବି ପାଇଲିନି। ତ ସେଥିପାଇଁ ଭିଡ଼ିଓ ଆସିପାରିଲାନି। ଦେନ୍ ଲାଷ୍ଟ 2 days ମୋତେ ବହୁତ ୱାର୍କଲୋଡ୍ ଥିଲା, ତ ସେଥିପାଇଁ କି ଭିଡ଼ିଓ ବି ବନେଇବାଟା ମୋ ପାଇଁ ପସିବଲ୍ ନଥିଲା, କି ମୋତେ ଟୋଟାଲ ଟାଇମ୍ ହିଁ ନଥିଲା, କି ସକାଳୁ ଯାଇକି ପୁରା ଇଭିନିଂରେ ଆସିବାକୁ ପଡ଼ୁଥିଲା, ଏତେ ୱାର୍କଲୋଡ୍ ଥିଲା। ତ ସେଥିପାଇଁ କି ଭିଡ଼ିଓ ଆସିପାରିଲାନି। ସୋ ବଟ୍ ଏବେଠୁ ଆଜିଠୁ ଆପଣଙ୍କର ଭିଡ଼ିଓ ରେଗୁଲାରଲି ଆସିବ। ଏବେ କାମ ସବୁ ମୁଁ ଠିକ୍ଠାକ୍ କରିଦେଇଛି, ତ ସେଥିପାଇଁ କି ରେଗୁଲାର ଭିଡ଼ିଓ ଆପଣ ବର୍ତ୍ତମାନଠୁ ପାଇପାରିବେ। ତ ସେଥିପାଇଁ ମୁଁ ଗୋଟେ ସିଡ୍ୟୁଲ୍ ବନେଇଛି, କି ଯେଉଁ ସିଡ୍ୟୁଲ୍ ଅନୁସାରେ ଆପଣଙ୍କର ଏଇସବୁ ପାଇଁ କି ଆପଣଙ୍କ ଭିଡ଼ିଓ ସବୁ ଆସିବ ଧୀରେ ଧୀରେ। ତ ସେଥିପାଇଁ କି ମୁଁ କହିଛି କି ସବୁ ଭିଡ଼ିଓ ଆଜିଠାରୁ ଷ୍ଟାର୍ଟ ହେଇଯିବ, ହେଲା, ସବୁ ଭିଡ଼ିଓକୁ ଆଜିଠୁ ମୁଁ ରିଜ୍ୟୁମ୍ କରିବି। ଆଣ୍ଡ ଆପଣଙ୍କ ଓଡ଼ିଆ କ୍ଲାସେସ୍ ପାଇଁ ବହୁତ ସାରା ମେସେଜ୍ ମୋତେ ଆସିଛି, ଓଡ଼ିଆ କ୍ଲାସେସ୍ ପାଇଁ କି ସାର୍ ଓଡ଼ିଆ କ୍ଲାସ୍ ନିଅନ୍ତୁ, ଓଡ଼ିଆ ଗ୍ରାମାର ପଢ଼ାନ୍ତୁ। ତ ସେଥିପାଇଁ ମୁଁ ଭାବୁଛି କି ଓଡ଼ିଆ ଗ୍ରାମାର ଆଜିଠୁ ଷ୍ଟାର୍ଟ ହେବ। ତ ସେଥିପାଇଁ କି ଆପଣ ୱାଚ୍ କରନ୍ତୁ, ଆଜି ଆପଣଙ୍କୁ ଅପଲୋଡ଼୍ ମୁଁ କରିଦେବି, ହେଲା। ଭିଡ଼ିଓ ଅଲରେଡ଼ି ମୁଁ ବନେଇବା ପାଇଁ ଏବେ ବସିଛି, ସୋ ଭିଡ଼ିଓ ଏବେଠୁ ଷ୍ଟାର୍ଟ ହେଇଯିବ ଆପଣଙ୍କର। ତ ସେଥିପାଇଁ କି ଆପଣ ଟେନସନ୍ ନିଅନ୍ତୁନି, ଓଡ଼ିଆର ସବୁ ସବଜେକ୍ଟ ମୁଁ କଭର କରିବିନି, ବିକଜ୍ ଆପଣ କେତେ ଜଣ କହୁଛନ୍ତି ଖାଲି ସିଲାବସ୍ ଅନୁସାରେ ଯେଉଁଟା ଅଛି ସେଟା ପଢ଼ାନ୍ତୁ, ବଟ୍ ସିଲାବସ୍ରେ ଗୋଟେ ଓଡ଼ିଆ ଭାଷା ଜ୍ଞାନ ବୋଲି ଅଛି, ସେଟା ଆପଣ ଜାଣିଥିବେ ନିହାତି। ଓଡ଼ିଆ ଭାଷା ଜ୍ଞାନରେ ମୋତେ ସବୁ ଓଡ଼ିଆର ସବୁ ଜିନିଷ ପଢ଼େଇବାକୁ ପଡ଼ିବ, କି ଓଡ଼ିଆର ଯେଉଁ ଫାର୍ଷ୍ଟ ଆପଣ ଭାଷାଟା କେଉଁଠୁ ଆସିଥିଲା, କେତେ ପ୍ରକାର ଭାଷା ଅଛି, କେଉଁଟା କେଉଁଠୁ ଆଡ଼ପ୍ଟ ହେଇଛି, ସେଗୁଡ଼ାକ ମଧ୍ୟ ଆପଣଙ୍କ ଓଡ଼ିଆ ଭାଷା ଜ୍ଞାନରେ ବି ଆସିବ। ସୋ ସେଥିପାଇଁ କି ସବୁ ବିଷୟ ଆମକୁ ଦେଖିବାକୁ ପଡ଼ିବ କିଛି। ମୁଁ ସେଥିପାଇଁ କି ଭାଷା ଜ୍ଞାନରେ ଆପଣଙ୍କୁ ଯଦି ଲୋକବାଣୀ କି ଆପଣଙ୍କର ଯଦି ରୂଢ଼ି ଏମିତି ପଳାଇ ଆସିଲା ତାହେଲେ ପ୍ରୋବ୍ଲେମ୍ ହେବ। ସେଥିପାଇଁ କି ମୁଁ କନସିଡ଼ର କରୁଛି କି ଓଡ଼ିଆରେ ଯାହା ଯାହା ବି କିଛି ଅଛି, ଯାହା ଯାହା କିଛି ଆସିପାରେ, ସେସବୁକୁ ସବୁ ମୁଁ କଭର୍ କରିବି ବୋଲି ଭାବୁଛି। ବଟ୍ ଫାର୍ଷ୍ଟ ଯେହେତୁ କ୍ରିୟା ଅଛି, କ୍ରିୟା ବିଶେଷଣ ଅଛି, ତ ସେଥିପାଇଁ କି ମୁଁ ଭାବୁଛି କି ପ୍ରଥମେ ସେଟାକୁ କଭର୍ କରିଦେବି। ଆଣ୍ଡ ଆପଣ ଯେଉଁ ଭାଷା ଜ୍ଞାନ ଅଛି, ସେ ଭାଷା ଜ୍ଞାନକୁ ଟୋଟାଲ ମୁଁ ଓଡ଼ିଆର ଆପଣଙ୍କର ଚାପ୍ଟର ଷ୍ଟାର୍ଟ କରିବି, ଯେଉଁଟାକି ଓଡ଼ିଆର ସବୁ ଭିଡ଼ିଓ ଆପଣ ପାଇପାରିବେ, ହେଲା। ଆଉ ଯେଉଁ ଓଡ଼ିଆ ଅଛି ଆପଣଙ୍କର ମୁଁ ଟୋଟାଲ ସବୁ କଭର୍ କରିବି, ମାନେ ଆପଣ ଯେଉଁଟା ଭାବିବେନି କି ସେଇଟା ଆପଣଙ୍କର ସିଲାବସ୍ ନାହିଁ, ଆପଣ ସେମିତି ଯଦି କହିବେ ତାହେଲେ ଆପଣଙ୍କର ଖାଲି ଆପଣଙ୍କର 2ଟା କେବଳ ଗ୍ରାମାର ଅଛି, ଯେଉଁଟାକି ଆପଣ କହିବେ କ୍ରିୟା ଆଉ କ୍ରିୟା ବିଶେଷଣ ଏବଂ କ୍ରିୟାକର୍ତ୍ତା ଭିତରେ ସମ୍ବନ୍ଧ ଅଛି, 3ଟା ଅଛି, ହେଲା। ତ ସେଥିପାଇଁ କି ଖାଲି ସେ 3ଟା ଦେଖିକି ତ ଓଡ଼ିଆକୁ ଆମେ କମ୍ପ୍ଲିଟ୍ କରିପାରିବେ, ବିକଜ୍ 100 marks କୋଶ୍ଚିନ୍ ଆସିବ। ତ ସେଥିରେ ଆପଣଙ୍କ ଅନୁଚ୍ଛେଦ ଯେଉଁ ଅଛି, ଆଉ ଯେଉଁଟା ଆପଣଙ୍କର ରିଆରେଞ୍ଜମେଣ୍ଟ ଅଛି କୋଶ୍ଚିନ୍, ସେଥିରେ ଆପଣଙ୍କର ନିହାତି ଭାବେ 25 to 30 marks କଭର୍ କରିବ, ହେଲା। ବଟ୍ 70 marksର ଆପଣଙ୍କର ଗ୍ରାମାର ଯଦି ରହିବ ତାହେଲେ ସେଥିରେ ଆପଣଙ୍କ କ୍ରିୟା କେବଳ ଆପଣଙ୍କ 5 to 6 questions କି 7 questions ଭିତରେ ଆସିବ, କ୍ରିୟା ବିଶେଷଣରୁ ଆପଣଙ୍କ 4 to 5 questions ଆସିବ, ଆଣ୍ଡ କର୍ତ୍ତା କ୍ରିୟା ସମ୍ବନ୍ଧ ଭିତରୁ ଆପଣଙ୍କ ନିହାତି 2 to 3 or 5 questions ଆସିବ। ତ ସେତିକି ଛାଡ଼ିଦେଲା ପରେ ଆଉ ସବୁ କୋଶ୍ଚିନ୍ ନିହାତି ଓଡ଼ିଆ ଭାଷା ଜ୍ଞାନରୁ ଆସିବ। ତ ସେଥିପାଇଁ କି ଓଡ଼ିଆ ଭାଷା ଜ୍ଞାନ କହିଲେ ଖାଲି ଆମେ ଗୋଟେ କନସିଡ଼ର କରିପାରିବାନି, ସେଥିପାଇଁ କି ମୁଁ ଭାବୁଛି କି ଆପଣ କିଛି ଏମିତି ଯେଉଁଟା ପ୍ରିପାରେସନ୍ ଛାଡ଼ି ଦିଅନ୍ତୁ, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ ଆସିବ ସେଟା ଆପଣ ପଶ୍ଚାତ୍ତାପ କରିବେ ସେମିତି ନ ହଉ ବୋଲି। ସୋ ମୁଁ ସେଥିପାଇଁ କି ଆଗର ଫାର୍ଷ୍ଟ ଯେତିକି ଅଛି ସେଗୁଡ଼ାକ ସାରି ଦେଇକି ଆପଣଙ୍କର ନେକ୍ସଟ ଯେଉଁ ବିଷୟ ଗୁଡ଼ାକ ଅଛି ତାକୁ ଧୀରେ ଧୀରେ କଭର୍ କରିବା ପାଇଁ ଚେଷ୍ଟା କରିବି, ହେଲା। ଆଉ ଇଂଲିଶର କିଛି ସିଲେକ୍ଟିଭ ସବଜେକ୍ଟକୁ ମୁଁ ନେବି, ହେଲା, ଯେଉଁଥିରେ ଆପଣ ସିଲେକ୍ଟିଭରେ ପାଇବେ, ଯେମିତି ବାହାର ବାସିଲା। ବଟ୍ ମୁଁ ଯେଉଁଟା ଷ୍ଟାର୍ଟ କରିବି ଆପଣଙ୍କର ସେଇଟା ଓନ୍ଲି ଖାଲି ଏସଓ ପାଇଁ ହେବନି, କାରଣ ଆପଣ ଯଦି ଏସଏସସି ସିଜିଏଲ୍ ପାଇଁ ପ୍ରିପେୟାର କରୁଛନ୍ତି ଦେନ୍ ସେଇଟା ବି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେବ। କିଛି ଓଏସଏସସି ପାଇଁ ଯଦି କିଛି ପ୍ରିପାରେସନ୍ କରୁଛନ୍ତି ଦେନ୍ ଓଏସଏସସି ପାଇଁ କି ଆପଣଙ୍କ ପୁରା ହେଲ୍ପଫୁଲ୍ ହେବ, ବିକଜ୍ ଆମର ଯେଉଁ ଜିକେ ଜିକେ ସେକ୍ସନ୍ ଗୁଡ଼ାକ ଜିକେ ଗୁଡ଼ାକ ପୁରା ତରୁଣ ଗୋୟାଲରୁ ପିଓରଲି ସେଇଟା ବନା ହେଉଛି। ଆଣ୍ଡ ଆପଣ ଯଦି ପ୍ରିଭିୟସ୍ ପେପର୍ ଓଏସଏସସିରେ ଦେଖିବେ, ଯେଉଁମାନେ ଓଏସଏସସି ପ୍ରିପାରେସନ୍ ହେଉଛନ୍ତି, ଓଡ଼ିଶା ଏସଏସସି, ହେଲା, ଓଏସଏସସି ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ କି ମୁଁ କହୁଛି କି ତାଙ୍କ ପାଇଁ କି ପୁରା 100% ହେଲ୍ପଫୁଲ୍ ହେବ, ହେଲା। ବିକଜ୍ ଆପଣଙ୍କର ସବୁ ଜିକେ କୋଶ୍ଚିନ୍ ତରୁଣ ଗୋୟାଲରୁ ଲାଇନ୍ ବାଇ ଲାଇନ୍ ଆସେ ଓଡ଼ିଶା ଏସଏସସିର ଯେକୌଣସି ଏକ୍ଜାମ୍ ହେଉ, ହେଲା। ତ ସେଥିପାଇଁ କି ଆପଣ ଯଦି ଓଏସଏସସି ପ୍ରିପାରେସନ୍ କରୁଛନ୍ତି ତାହେଲେ ପୁରାପୁରି ଆପଣ ଆମ ଜିକେ ଉପରେ ଭରସା କରିପାରିବେ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ସବୁ ଆମର ଜିକେ ଗୁଡ଼ାକ କଭର୍ ହେଇନି ଯେହେତୁ, ସେଟା ଧୀରେ ଧୀରେ ହେବ, ବଟ୍ ଯେତିକି ଆମକୁ ପ୍ରୋଭାଇଡ଼ ଆମେ ଯେତିକି ପ୍ରୋଭାଇଡ଼ କରୁଛୁ ସେଟାକୁ ଫାର୍ଷ୍ଟ ଦେଖି ନିଅନ୍ତୁ, ଯେଉଁଟା ଆପଣଙ୍କୁ ହେଲ୍ପଫୁଲ୍ ହେବ, ହେଲା। ତ ଇଂଲିଶ ବି ସେଥିପାଇଁ ମୁଁ ଷ୍ଟାର୍ଟ କରୁଛି, ଇଂଲିଶ ଯେଉଁଟା ଅଛି ଫାର୍ଷ୍ଟ ମୁଁ ଆପଣଙ୍କର ଭାର୍ଭ କରିବି, ବଟ୍ ଏଇଟା ପୁରା କାଫି କମ୍ପ୍ରେହେନ୍ସିଭ୍ ହେବ। ମୁଁ ଯେଉଁଟା ଷ୍ଟାର୍ଟ କରିବି ଏଇଟା 15 April ଷ୍ଟାର୍ଟ ହେବ,
ହେଲା, ବିକଜ ଏବେ ମୋ ପାଖରେ ବି ସେତିକି ସଫିସିଏଣ୍ଟ ଟାଇମ୍ ନାହିଁ ଯେ ମୁଁ ଆପଣଙ୍କୁ ବାହାର ଚାପ୍ଟର ଷ୍ଟାର୍ଟ କରିବି, ସେଥିପାଇଁ 15 ଏପ୍ରିଲରେ ଆପଣ ଭିଡ଼ିଓ ପାଇଯିବେ। 14 ଏପ୍ରିଲରେ ମୁଁ ଆପଣଙ୍କ ଯେହେତୁ ଛୁଟି ଅଛି ସେଇଟା ମୁଁ ଆପଣ ନିହାତି ଏଇଟା ଆପଣଙ୍କର ଷ୍ଟାର୍ଟ କରି ନେଇଯିବି ଭାର୍ବଟା, ହେଲା। ତ କାଫି କମ୍ପ୍ରେହେନ୍ସିଭଲି ହେବ, ସେଥିପାଇଁ କି ଧୈର୍ଯ୍ୟର ସହିତ ସବୁ କ୍ଲାସ୍ ଦେଖିବେ, ବିକଜ ମୁଁ ଯେହେତୁ ଆପଣ ଏଏସଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଏସଓରେ କେବଳ ଆପଣ କିଛି ଯଦି ରୁଲ୍ସକୁ ପଢ଼ିଦେଲେ ସେ ରୁଲ୍ସ ଅନୁସାରେ ଆପଣଙ୍କର ସେଟା କଭର୍ ହେବନି, ବିକଜ ଆପଣ ଏଏସଓ ପାଇଁ ଯଦି ପଢ଼ୁଛନ୍ତି ଦେନ୍ ଏଏସଓ ପାଇଁ କି ଆପଣଙ୍କର ପୁରା କମ୍ପ୍ରିହେନ୍ସିଭଲି ଆପଣଙ୍କର ଫଣ୍ଡାମେଣ୍ଟାଲ୍ସ କ୍ଲିୟର୍ ହେବା କଥା, ହେଲା। ଆପଣଙ୍କ ଫଣ୍ଡାମେଣ୍ଟାଲ୍ ବେସିକ୍ ଯଦି କ୍ଲିୟର୍ସ ନାହିଁ ଦେନ୍ ଆପଣଙ୍କୁ ଇଂଲିଶ ସେକ୍ସନ୍ ବହୁତ ହିଁ ଡିଫିକଲ୍ଟ ହେବ, ଟିକେ ନୁହଁ ବହୁତ ହିଁ ଡିଫିକଲ୍ଟ ହେବ। ଆଉ ଯେଉଁଟା ପ୍ରିଭିୟସ୍ ପେପର୍ ଇଂଲିଶର ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି କି ତା'ର ଭିଡ଼ିଓ ଅପଲୋଡ଼ ବି ହେଇସାରିଛି, ଆପଣ ଦେଖିନେବେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ସେଥିପାଇଁ କି ଆପଣ ଗୋଟେ ରଫ୍ଲି ଆଇଡ଼ିଆ ଗୋଟେ ପାଇପାରିବେ ଯେ ଆକ୍ଚୁଆଲି ଇଂଲିଶର ସେକ୍ସନ୍ କେମିତି ଆସୁଛି, ଆପଣ କେମିତି ଭାବରେ ପ୍ରିପାରେସନ୍ କରିବାଟା ଠିକ୍ ହେବ ସେଇଟା ମୁଁ ଆପଣ ଗୋଟେ ରଫ୍ ଆଇଡ଼ିଆ ପାଇଯିବେ। ଆଉ ସେଇଟା ମୁଁ ସେଥିପାଇଁ ଆପଣଙ୍କୁ ବି କହୁଛି କେମିତି ଆପଣ ପ୍ରିପାରେସନ୍ କରିବା କଥା ଇଂଲିଶ ପାଇଁ କି। ଓକେ, ତ ଓଡ଼ିଆ ବି 100 ମାର୍କସ୍ ଆସୁଛି, ଇଂଲିଶ ବି 100 ମାର୍କସ୍ ଆସୁଛି, ସେଥିପାଇଁ କି ଓଡ଼ିଆ ଇଂଲିଶ ଆପଣଙ୍କ କାଫି ଯେଉଁଟା ମାଇନେ ରଖିବ ଏକ୍ଜାମ୍ ପ୍ରିପାରେସନ୍ର, ହେଲା। କାରଣ ଆପଣଙ୍କର ରିଜନିଂ ଆଣ୍ଡ ମେଥ୍ ଯେଉଁଟା ମୁଁ ପରେ କ୍ଲାସେସ୍ କରିବି, ଏବେ ଟିକେ ଟେକ୍ନିକାଲ ଫଲ୍ଟ ପାଇଁ କି କ୍ଲାସେସ୍ ଗୁଡ଼ାକ ହେଇପାରୁନି, ବଟ୍ ଏଠି ରିଜନିଂର କିଛି ମୋତେ ଆସିଥିଲା, କିଛି ରିପ୍ଲାଏ ଆସିଥିଲା କି ସାର୍ ରିଜନିଂର ଡାଇସ୍ କରନ୍ତୁ ସମନ ରିପ୍ଲାଏ, ଆଣ୍ଡ କେହି ଜଣେ ମେଲ୍ କରିଥିଲା କି ଆପଣଙ୍କ ଡ୍ରଇଂ ହଉନି ବୋଲି। ତ ମୁଁ କେତେଟା ସବଜେକ୍ଟକୁ କନସିଡର୍ କରିବି ଆଉ ଯେଉଁଟା ଆପଣଙ୍କ ଦରକାର ବି ସେଇଟା ମୋତେ କମେଣ୍ଟସ୍ କରନ୍ତୁ। ମେଥ୍ର ମୁଁ ଆପଣଙ୍କୁ କହିଛି କି ଯେଉଁଗୁଡ଼ା ଆପଣ ମେଥ୍ ପାଇବେନି, ହେଲା, ଯେଉଁ କ୍ଲାସେସ୍ ଆପଣଙ୍କ ସବୁଠି ଆଭେଲେବଲ୍ ହେବ ସେ କ୍ଲାସେସ୍ ମୁଁ ଫାର୍ଷ୍ଟ କରିବିନି। ଯେଉଁ ଷ୍ଟାଟିଷ୍ଟିକ୍ ଅଛି, ପ୍ରୋବାବିଲିଟି ଅଛି, ସେଟାକୁ ଫାର୍ଷ୍ଟ ଆମେ ଷ୍ଟାର୍ଟ କରି ନେଇଯିବୁ। ଆଉ ଆପଣଙ୍କର ଯେଉଁ ଆଲଜେବ୍ରା ଅଛି, ଆଲଜେବ୍ରାକୁ ବି ଷ୍ଟାର୍ଟ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତ ଏଇ କ୍ଲାସେସ୍ ଗୁଡ଼ାକ ଆପଣ ପ୍ରଥମେ ପାଇବେ, ହେଲା, କାରଣ ଏଗୁଡ଼ାକ ଆଭେଲେବୁଲ୍ ନର୍ମାଲି ହୁଏନି, ସେଥିପାଇଁ କି ଆମେ ଭାବୁଛୁ କି ଏଗୁଡ଼ାକ ପ୍ରଥମେ ଫାର୍ଷ୍ଟ ଆଭେଲେବୁଲ୍ ଆପଣଙ୍କ ପାଇଁ କରିବୁ। ଆଣ୍ଡ ସେଥିପାଇଁ କି ଆମର ସବୁ ଯେଉଁ କଣ୍ଟେଣ୍ଟସ୍ ଗୁଡ଼ାକ ସବୁ କଲେକ୍ଟିଂ ଚାଲିଛି, ହେଲା, ଯେଉଁଟା ଜେନୁଇନ୍ ଆପଣଙ୍କୁ ନୋଟ୍ସ ହିସାବରେ ଆମେ ଦେବୁ, ହ୍ୟାଣ୍ଡ ରାଇଟିଂ ନୋଟ୍ସ ହିସାବରେ ଆପଣ ପାଇବେ, ହେଲା। ଆଉ ରିଜନିଂ ପାଇଁ କି ଟେନସନ୍ ନିଅନ୍ତୁନି, ରିଜନିଂ ପାଇଁ କି ଯାହା ଯାହା ଅଛି ଆପଣଙ୍କ ରିଜନିଂର 50 ମାର୍କସ୍ ମୁଁ ଆପଣଙ୍କୁ ଦେବି ନିହାତି ଭାବରେ, ସେଇଟା ଆପଣ ଭାବି ନିଅନ୍ତୁ। ବଟ୍ ଏଥିପାଇଁ କି ଆପଣଙ୍କୁ ନିଜେ ପ୍ରିପାରେସନ୍ ଠିକ୍ସେ କରିବାକୁ ପଡ଼ିବ, ଡେଡିକେସନ୍ ଠିକ୍ସେ ଦେବାକୁ ପଡ଼ିବ, ଅଦରୱାଇଜ୍ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ହେଇପାରେ, ହେଲା। ତ ସେଥିପାଇଁ ରିଜନିଂ ମ୍ୟାଥ୍ ଉପରେ ଆପଣ ଟେନସନ୍ ନିଅନ୍ତୁନି, ରିଜନିଂ ମ୍ୟାଥ୍କୁ କାଜୁଆଲି ବି ନିଅନ୍ତୁନି, ବିକଜ୍ ଆପଣ ଯଦି ଏଥିରେ ୱିକ୍ ଅଛନ୍ତି ତାହେଲେ ୟାକୁ ବି ସଫିସିଏଣ୍ଟ ଟାଇମ୍ ଦିଅନ୍ତୁ। ଆଉ ଗୋଟେ ଡେଡିକେସନ୍ ବନେଇ ରଖନ୍ତୁ ଯେ ଆପଣଙ୍କର ଯେମିତି ଏକ୍ଜାମ୍ କ୍ରାକ୍ ହେଇପାରିବ, ହେଲା। ଆଉ କିଛି ମାଇଥ୍ ବି ଅଛି ଯେଉଁଗୁଡ଼ା କିଛି ସବସ୍କ୍ରାଇବର୍ ମୋତେ ମେଲ୍ କରୁଛନ୍ତି କି ସାର୍ ସିଭିଲ୍ ସର୍ଭେଣ୍ଟ ମାନେ ଆମଠୁ ଛଡ଼େଇ ନେବେ, କି କେତେ ଜଣ କହୁଛନ୍ତି ବି ସେ ଯେଉଁ କାଫି କରପ୍ସନ୍ ହେଉଛି ଏକ୍ଜାମ୍ରେ, ତ ସେଥିରେ ଆମେ କ୍ୱାଲିଫାଏ କରିପାରିବୁ ନ କରିପାରିବୁ, ବହୁତ ସାରା ଏମିତି କମେଣ୍ଟସ୍ ଆସୁଛି ସାର୍ କରିପାରିବୁ କି ନୁହଁ। ବଟ୍ ମୁଁ ଏତିକି ଆପଣଙ୍କୁ କହିବି କି ଆପଣଙ୍କ ପାଖରେ ଯଦି କନଫିଡେନ୍ସ ଅଛି, ଆପଣ ଯଦି ଚାହୁଁଛନ୍ତି ମୁଁ ଏଇସବୁ ପାଇଁ ପ୍ରିପାରେସନ୍ କରିବି, ହେଲା, ତ ସେଥିପାଇଁ କି ଆପଣ ଏଇସବୁ ପାଇଁ ଫୁଲି ଡେଡିକେସନ୍ ହେଇକି ପଢ଼ନ୍ତୁ। ଫାର୍ଷ୍ଟ ତ ଆପଣ ନିଜେ କ୍ୱାଲିଫାଏ ହୁଅନ୍ତୁ, ବିକଜ୍ ଯେତେ ପୋଷ୍ଟ ବି ଥାଉ, ଯେତେ କରେକ୍ସନ୍ ବି ହେଉ, ଗୋଟେ ପୋଷ୍ଟ ହିଁ ଆପଣଙ୍କ ହେବା ଦରକାର। ଓକେ, ତ ସେଥିପାଇଁ କି ଫାର୍ଷ୍ଟ ନିଜ କନଫିଡେନ୍ସ ବନାଇ ରଖନ୍ତୁ କି ନାଇଁ ମୋର ଏକ୍ଜାମ୍ କ୍ରାକ୍ କରିବାର ଅଛି। ବାହାର ଲୋକ ବହୁତ ସାରା କିଛି କହିବେ ଆପଣଙ୍କୁ, ବହୁତ ସାରା ଡିପ୍ରେସନ୍ ଦେବେ, ସେଥିପାଇଁ ବାହାର ଲୋକ କଥା ନ ଶୁଣିକି ଆପଣ ନିଜ ପ୍ରିପାରେସନ୍ରେ ନିହାତି ରୁହନ୍ତୁ। ଆଣ୍ଡ ମୁଁ ଆଉ ଗୋଟେ ମୋର ଜେନୁଇନ୍ ଆଡ଼ଭାଇସ୍ ଆପଣଙ୍କୁ ଦେବି, ଖାଲି ଏଏସଓ ପାଇଁ ପ୍ରିପାରେସନ୍ କରନ୍ତୁନି, ବିକଜ୍ ଖାଲି କାରଣ ଏଏସଓ ପାଇଁ କିଛି ଏବେ କନଫର୍ମେସନ୍ ଆସିନି, ମାନେ ଏଏସଓ ବାହାରିବ, ନିହାତି ବାହାରିବ, ସେଇଟା 100% ବାହାରିବ, ବଟ୍ ଏସବୁ ବାହାରିଲେ ବି କିଛି ଷ୍ଟୁଡେଣ୍ଟସ୍ ମୁଁ ମାନେ ଅଛନ୍ତି ଏମିତି ତାଙ୍କୁ ଷ୍ଟେ ଲଗେଇବା ପାଇଁ କି ବାହାରିଛନ୍ତି, କିଛି ଏମିତି ସବୁ ବହୁତ ସାରା ଜିନିଷ ଅଛି ଯେଉଁଟା ତାକୁ ଆଫେକ୍ଟ କରିବ। ବଟ୍ ସେଥିପାଇଁ କି ଓରିଡ଼ ହୁଅନ୍ତୁନି, ବିକଜ୍ କ'ଣ ହେବ ନ ହେବ ସେଇଟା କେହି ଜାଣିନାହାନ୍ତି, ସେଥିପାଇଁ କି ଓରିଡ଼ ନ ହୋଇକି ଆପଣ ପ୍ରିପାରେସନ୍କୁ ଠିକ୍ସେ କରନ୍ତୁ, ବିକଜ୍ ଆପଣ ନୋଟିଫିକେସନ୍ ଆସିଲା ପରେ ଆପଣଙ୍କୁ ହୁଏତ ଅଧିକା ଟାଇମ୍ ନ ମିଳିପାରେ, ହେଲା, ସେଥିପାଇଁ କି ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ଆଣ୍ଡ କି ଯେଉଁମାନେ ଏଏସଓ ପ୍ରିପାରେସନ୍ ଓନ୍ଲି ଏଏସଓ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଯେଉଁମାନେ ସର୍ଭିସ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ଯେଉଁମାନେ ବହୁତ ସାରା ବି ଏମିତି ସର୍ଭିସ୍ କ୍ୟାଣ୍ଡିଡେଟ୍ ଅଛନ୍ତି ଯେଉଁମାନେ ସର୍ଭିସ୍ କରୁଛନ୍ତି ଆଣ୍ଡ ଏଏସଓ ପାଇଁ କି ସେମାନେ ୱେଟ୍ କରିଛନ୍ତି କି ଏଏସଓ ବାହାରିଲେ ଏଏସଓ ପାଇଁ ପ୍ରିପାରେସନ୍ କରିବ, ବଟ୍ ସେଥି ସେମାନଙ୍କୁ ମୋର ଏତିକି ଆଡ଼ଭାଇସ୍, ସେମାନେ ଏଏସଓ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି ତାହେଲେ ଏଏସଓ ପାଇଁ କି ଫୁଲି ଡେଡିକେସନ୍ ଦେଇକି ପଢ଼ନ୍ତୁ, ବିକଜ୍ ତାଙ୍କ ପାଖରେ ସଫିସିଏଣ୍ଟ ଟାଇମ୍ ନଥିଲେ ବି ତାଙ୍କ ସଫିସିଏଣ୍ଟ ପେସେଣ୍ଟ ରହିବା ଦରକାର, ବିକଜ୍ ସେମାନେ ଅଲରେଡ଼ି ସେଟେଲ୍ ହେଇକି ଅଛନ୍ତି। ଆଣ୍ଡ ଯେଉଁମାନେ ଓନ୍ଲି ବିନା ସର୍ଭିସ୍ ବା ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ସେମାନେ ନୁହନ୍ତି, ଯେଉଁମାନେ ସର୍ଭିସ୍ ନୁହନ୍ତି, ନନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଏଏସଓ ପାଇଁ ପ୍ରିପାରେସନ୍ କରୁଛନ୍ତି, ଓନ୍ଲି ଏଏସଓ ପାଇଁ ପ୍ରିପାରେସନ୍ କରନ୍ତୁନି, ବିକଜ୍ ତାକୁ କେବଳ ୱେଟ୍ କଲେ ଆପଣଙ୍କର
ବହୁତ ସାରା ଟାଇମ୍ ବି ଲାଗି ଯାଇପାରେ କାରଣ ରିଜଲ୍ଟ ଆସିବାରେ ଆପଣଙ୍କର ସିଲେକ୍ସନ୍ ହେବାରେ। ତ ସେଥିପାଇଁ କି ମୁଁ କହୁଛି ଯେଉଁମାନେ ଏଏସ୍ ପ୍ରିପେରେସନ୍ କରୁଛନ୍ତି ସେମାନେ ଏସ୍ଏସ୍ସି ପାଇଁ ବି ପ୍ରିପେରେସନ୍ କରନ୍ତୁ, କାଫି ପ୍ରେଷ୍ଟିଜିୟସ୍ ଜବ୍। ଏବେ ହାଲାକି ବହୁତ ସାରା ଡିଫିକଲ୍ଟି ଏସ୍ଏସ୍ସି ବି ଏକ୍ଜାମ୍ସ ବହୁତ ଆସିଛି, ବଟ୍ ସେସବୁକୁ ଆପଣ ଧ୍ୟାନରେ ରଖନ୍ତୁନି, ବିକଜ୍ ଆପଣଙ୍କ ପାଖରେ ଯଦି ସଫିସିଏଣ୍ଟ ଟାଇମ୍ ଅଛି, ଆପଣଙ୍କ ପାଖରେ ଯଦି କରେଜ୍ ଅଛି, ଆପଣଙ୍କ ପାଖରେ ଯଦି କନଫିଡେନ୍ସ ଅଛି, ପ୍ଲିଜ୍ ଏସ୍ଏସ୍ସି ଆଣ୍ଡ ଆଉ ଆପଣଙ୍କ ଏଏସ୍ଓ ପାଇଁ ପ୍ରିପେରେସନ୍ କରନ୍ତୁ। ଆପଣଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ, ବିକଜ୍ ଏଇ ଦୁଇଟା ପାଇଁ ଆପଣ ଯଦି ଏକ୍ଜାମ୍ କରିବେ, ଦେଖନ୍ତୁ କି ଏବେ ଷ୍ଟେଟ୍ ଲେବୁଲ୍ର କିଛି ଏକ୍ଜାମ୍ସ ପଳେଇ ଆସୁଛି, ଯେମିତିକି ଏବେ ପୋଷ୍ଟମ୍ୟାନ୍ ବାହାରିଛି ଯେଉଁଟା ଆମ ଓଡ଼ିଶା ସାଇକେଲ, କାଫି ଇଜି ଲେବୁଲ୍ କୋଶ୍ଚିନ୍ ଯଦି ଆପଣ ଏସ୍ଏସ୍ସି କିମ୍ବା ଏଏସ୍ଓ ଏମିତି ଯେଉଁ ପ୍ରିପେରେସନ୍ କରୁଛନ୍ତି, ପାଖାପାଖି ସେଗୁଡ଼ାକ ମଧ୍ୟ ଆପଣଙ୍କର ବାଜିଯିବ, ହେଲା। ତ ସେଥିପାଇଁ କି ଟେନସନ୍ ନିଅନ୍ତୁନି, ଆଉ ଠିକ୍ସେ ପ୍ରିପେରେସନ୍ କରନ୍ତୁ। ଆଉ ଆମେ କମିଟମେଣ୍ଟ କରୁଛୁ କି ଆମ ତରଫରୁ ଯେତିକି ହେଲ୍ପ ହେଇପାରିବ ଆପଣଙ୍କ ମାନେ ସେଇଟା ଆମେ ପ୍ରୋଭାଇଡ଼ କରିବୁ ଥ୍ରୋ ଭିଡ଼ିଓ କ୍ଲାସେସ୍ରେ। ତ ସେଥିପାଇଁ ଟେନସନ୍ ନିଅନ୍ତୁନି, ଆଉ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ମଧ୍ୟ ତାକୁ ଡିଷ୍ଟ୍ରିବ୍ୟୁଟ୍ କରନ୍ତୁ, ସେୟାର କରନ୍ତୁ, ଏବଂ ସେମାନଙ୍କୁ ମଧ୍ୟ ଆମ ଭିଡ଼ିଓ ବିଷୟରେ ଜଣାନ୍ତୁ, ଯେମିତି ସେମାନେ ମଧ୍ୟ ସବସ୍କ୍ରାଇବ୍ କରିପାରିବେ ଏବଂ ଏହାର ଫାଇଦା ନେଇପାରିବେ, ହେଲା। ତ ସେଥିପାଇଁ କି ଆମେ ଆପଣଙ୍କୁ ସବୁ ଭିଡ଼ିଓ ପ୍ରୋଭାଇଡ଼ କରିବୁ, ସେଥିପାଇଁ ଟେନସନ୍ ନିଅନ୍ତୁନି, ଆପଣଙ୍କ ପ୍ରିପାରେସନ୍ ଜାରି ରଖନ୍ତୁ, ଆଉ ସବୁ ଭିଡ଼ିଓ ଆଜିଠୁ ଷ୍ଟାର୍ଟ ହେଇଯିବ। ସୋ ଥ୍ୟାଙ୍କ ୟୁ।